ବିବାହ ଦିନ ସେହି ସଜେଇ ହୋଇଥିବା ବଡ଼ ଘର, ଯେଉଁଠି ଦିନେ କାବ୍ୟାର ହସ ଶୁଭୁଥିଲା, ଆଜି ସେହି ଘର ତାକୁ ଗୋଟେ ବନ୍ଦିଶାଳା ପରି ଲାଗୁଛି। ନାଲି ରଙ୍ଗର ଯୋଡ଼ାରେ କାବ୍ୟା ଦର୍ପଣ ସାମ୍ନାରେ ବସିଛି। ମେକଅପ୍ ଅଛି, ଗହଣା ଅଛି, କିନ୍ତୁ ଆଖିରେ ସେହି ଚମକ ନାହିଁ। ମା ପାଖରେ ବସି ତାର କେଶ ସଜାଉଛନ୍ତି। "ସବୁ ଠିକ୍ ହୋଇଯିବ, ଝିଅ।" କାବ୍ୟା ଧୀରେ କିନା ପଚାରୁଛି, "ମା, ବିନା ଭଲ ପାଇବାରେ କଣ ଜୀବନ ଠିକ୍ ହୋଇଯାଏ?" ମାଙ୍କ ପାଖରେ କିଛି ଉତ୍ତର ନାହିଁ, କେବଳ ଆଖିରେ ଲୁହ ଅଛି। ଅନ୍ୟପଟେ ସହରଠାରୁ ଦୂରରେ ଅର୍ଜୁନ ବସ୍ ଷ୍ଟାଣ୍ଡରେ ଛିଡ଼ା ହୋଇଛି। ହାତରେ ଫାଇଲ, ଆଖିରେ କ୍ଳାନ୍ତି ଏବଂ ହୃଦୟରେ ସେହି ପୁରୁଣା କ୍ଷତ। ସେତିକି ବେଳେ ଫୋନ୍ ବାଜି ଉଠେ। ଗୋଟିଏ ଅଜଣା ନମ୍ବର। ସେ ଫୋନ୍ ଉଠାଏ। ଅପର ପକ୍ଷରୁ କାବ୍ୟାର ସାଙ୍ଗର ଡରିଗଲା ଭଳି ସ୍ୱର ଶୁଭେ, "ଅର୍ଜୁନ, ଆଜି କାବ୍ୟାର ବାହାଘର। ସେ ଖୁସି ନାହିଁ। ସେ ଏବେ ବି ତୁମକୁ।" ଲାଇନ୍ କଟିଯାଏ। ଅର୍ଜୁନର ଆଙ୍ଗୁଠି ଥରି ଉଠେ। କିଛି ସେକେଣ୍ଡ ସେ ସେମିତି ଛିଡ଼ା ହୋଇ ରହେ। ତାପରେ ନିଜ ଆଖି ବନ୍ଦ କରେ। କାବ୍ୟାର ସେହି ହସ, ବର୍ଷାରେ ଭିଜିଥିବା ତାର ଆଖି, ଆଉ ସେହି ମିଛ ବ୍ରେକଅପ୍, ସବୁ କିଛି ଆଖି ସାମ୍ନାକୁ ଚାଲିଆସେ। ସେ ଏକ ଲମ୍ବା ନିଶ୍ୱାସ ନିଏ ଏବଂ ରେ ବସି ପଡ଼େ। ବିବାହ ମଣ୍ଡପ। ସଙ୍ଗୀତ ବାଜୁଛି। ଅତିଥିମାନେ ବସିଛନ୍ତି। ବର ଷ୍ଟେଜ ଉପରେ ଅପେକ୍ଷା କରିଛି। କାବ୍ୟାକୁ ଅଣାଯାଉଛି। ତାର ପ୍ରତିଟି ପାଦ ଭାରି ଲାଗୁଛି। ଠିକ୍ ସେହି ସମୟରେ ଭିଡ଼ ଭିତରେ ହଟଚମଟ ସୃଷ୍ଟି ହୁଏ। ଗୋଟିଏ ସ୍ୱର ଶୁଭେ, "ଗୋଟେ ମିନିଟ୍।" ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଚାହାନ୍ତି। ଦୁଆର ମୁହଁରେ ଅର୍ଜୁନ ଛିଡ଼ା ହୋଇଛି। ସାଧାରଣ ପୋଷାକ, କିନ୍ତୁ ଆଖିରେ ଏକ ଅଜବ ଶାନ୍ତି। କାବ୍ୟାର ନଜର ତା ଉପରେ ପଡ଼େ। ତାର ନିଶ୍ୱାସ ଅଟକିଯାଏ। ରାଘବେନ୍ଦ୍ରନ ସାର୍ ରାଗରେ ଛିଡ଼ା ହୋଇଯାଆନ୍ତି, "ତୁମେ ଏଠି କଣ କରୁଛ?" ଅର୍ଜୁନ ଶାନ୍ତ ସ୍ୱରରେ କହେ, "ମୁଁ କାବ୍ୟାକୁ ନେବାକୁ ଆସିନି ସାର୍। ମୁଁ ସତ କହିବାକୁ ଆସିଛି।" ସମସ୍ତେ ସ୍ତବ୍ଧ। କାବ୍ୟାର ଆଖିରୁ ଲୁହ ବୋହିବାକୁ ଲାଗେ। ଅର୍ଜୁନ ତା ଆଡ଼କୁ ଚାହେଁ ଏବଂ ପ୍ରଥମ ଥର ପାଇଁ ଖୋଲାଖୋଲି କହେ, "ଯେଉଁଦିନ ତୁମେ କହିଥିଲ କି ତୁମେ ମୋତେ ଭଲ ପାଅ ନାହିଁ, ସେଦିନ ତୁମ ଆଖି ମିଛ କହୁଥିଲା।" କାବ୍ୟା ମୁଣ୍ଡ ନୁଆଇଁ ଦିଏ। ଅର୍ଜୁନ ରାଘବେନ୍ଦ୍ରନଙ୍କ ଆଡ଼କୁ ବୁଲି ପଡ଼େ। "ଆପଣ ମୋତେ ମୋର ଔକାତ ସ୍ଥିତି ଦେଖାଇଥିଲେ ସାର୍। ଆଜି ମୁଁ ଆପଣଙ୍କୁ ମୋର ସମ୍ମାନ ଦେଖାଇବାକୁ ଚାହୁଁଛି।" ସେ ପକେଟରୁ ଗୋଟେ କାଗଜ ବାହାର କରେ। "ଏହା ମୋ ମା ଅପରେସନ ରିପୋର୍ଟ, ଯାହାକୁ ଆପଣ ବନ୍ଦ କରିଦେବାକୁ ଧମକ ଦେଇଥିଲେ। କିନ୍ତୁ ସେ ବଞ୍ଚିଗଲେ, ଆପଣଙ୍କ ସାହାଯ୍ୟ ବିନା।" ରାଘବେନ୍ଦ୍ରନ ସାର୍ ଚୁପ୍। ଅର୍ଜୁନ ଆଗକୁ କହେ, "କାବ୍ୟା ମୋ ସହ ମିଛ କହିଥିଲା ଆପଣଙ୍କ ଭୟରେ। ମୋ ଜୀବନ ବଞ୍ଚାଇବା ପାଇଁ ସେ ନିଜ ଭଲ ପାଇବାକୁ କୁର୍ବାନ ତ୍ୟାଗ କରିଦେଇଥିଲା।" ମଣ୍ଡପରେ ସମ୍ପୂର୍ଣ୍ଣ ନୀରବତା। କାବ୍ୟା କାନ୍ଦି କାନ୍ଦି କହେ, "ମୁଁ ମଜବୁର ଥିଲି ଅର୍ଜୁନ। ମୁଁ ତୁମକୁ ହରାଇବାକୁ ଚାହୁଁନଥିଲି, କିନ୍ତୁ ତୁମକୁ ବରବାଦ ହେବାର ମଧ୍ୟ ଦେଖିପାରି ନଥାନ୍ତି।" ଅର୍ଜୁନ ତା ପାଖକୁ ଯାଏ। ଧୀରେ କିନା କହେ, "ମୁଁ ଜାଣେ," ଏବଂ ତାପରେ ସେ ପଛକୁ ହଟିଯାଏ। ସମସ୍ତଙ୍କୁ ଚକିତ କରି ସେ କହେ, "କିନ୍ତୁ ମୁଁ ଆଜି ତୁମକୁ ଏଠାରୁ ନେଇଯିବାକୁ ଆସିନାହିଁ।" କାବ୍ୟା ସ୍ତମ୍ଭୀଭୂତ। "ମୁଁ କେବଳ ଏତିକି ଚାହୁଁଥିଲି କି ତୁମ ବାପା ଜାଣନ୍ତୁ, ଭଲ ପାଇବା ଔକାତରୁ ନୁହେଁ, ହୃଦୟରୁ ହୁଏ।" ରାଘବେନ୍ଦ୍ରନଙ୍କ ଆଖିରେ ପ୍ରଥମ ଥର ପାଇଁ ଲୁହ ଆସେ। ସେ ଧୀରେ କହନ୍ତି, "ବୋଧହୁଏ ମୁଁ ଭୁଲ ଥିଲି।" ସମସ୍ତେ ଅଟକି ଯାଆନ୍ତି। କିଛି ସେକେଣ୍ଡ ପରେ ସେ କାବ୍ୟା ଆଡ଼କୁ ଚାହାନ୍ତି। "ଯଦି ଏହି ପୁଅ ହିଁ ତୁମର ଖୁସି, ତେବେ ମୁଁ ଆଉ ବାଧା ହେବି ନାହିଁ।" କାବ୍ୟା ଅବିଶ୍ୱାସରେ ଚାହେଁ। ଅର୍ଜୁନ ମଧ୍ୟ। ରାଘବେନ୍ଦ୍ରନ ସାର୍ ଅର୍ଜୁନ ପାଖକୁ ଆସି କହନ୍ତି, "ପୁଅ, ସମ୍ମାନ ଟଙ୍କାରେ ନୁହେଁ, ଚରିତ୍ରରେ ଥାଏ। ଆଜି ତୁମେ ତାହା ପ୍ରମାଣ କରିଦେଲେ।" ଅର୍ଜୁନର ଆଖି ଭରି ଆସେ। ସେ ମୁଣ୍ଡ ନୁଆଇଁ ଦିଏ। ଶେଷ ନିଷ୍ପତ୍ତି। କାବ୍ୟା ଅର୍ଜୁନର ହାତ ଧରି ପକାଏ। "ତୁମେ ପୁଣି ଚାଲିଯିବ କି?" ଅର୍ଜୁନ ସାମାନ୍ୟ ହସି କହେ, "ନାହିଁ, ଯଦି ତୁମେ ସାଥିରେ ଚାଲିବାକୁ ଚାହୁଁଛ।" ମଣ୍ଡପରେ ଧୀରେ ଧୀରେ ସମସ୍ତେ କରତାଳି ଦିଅନ୍ତି। ବର ନିଜେ ଆଗକୁ ଆସି କହେ, "ଯାହାର ହୃଦୟରେ ସଚ୍ଚା ପ୍ରେମ ଅଛି, ତା ରାସ୍ତାରେ ମୁଁ ଛିଡ଼ା ହୋଇପାରିବି ନାହିଁ।" କାବ୍ୟା ଏବଂ ଅର୍ଜୁନ ମନ୍ଦିର ପାହାଚରେ ଛିଡ଼ା ହୋଇଛନ୍ତି, ପାଖାପାଖି। ସୂର୍ଯ୍ୟ ଅସ୍ତ ହେଉଛି। କାବ୍ୟା ଧୀରେ କହୁଛି, "ଆମ କାହାଣୀ ବହୁତ କଷ୍ଟ ଦେଇ ଗତି କଲା।" ଅର୍ଜୁନ ଉତ୍ତର ଦିଏ, "କିନ୍ତୁ ଏବେ ବୁଝିଗଲି, ଭଲ ପାଇବା ପାଇବାରେ ନୁହେଁ, ଭଲ ପାଇବା ନିଭାଇବାରେ ବଡ଼ ହୋଇଥାଏ।"